ମୁଁ ତ ଏବେ ନୂଆ ଲଗାଉଛି ସବୁ। ଆଉ ମୁଁ ତ ଆଗରୁ ଜାଣିନଥିଲି, ମୁଁ ତ ବାହାରେ ରହୁଥିଲି। ଆଉ ମୁଁ ଯୋଉଗୁଡ଼ା ଲଗଉଛି, ମୋର ଯଦି କିଛି ଭୁଲ ହଉଥାଏ, ଆପଣମାନେ ଯଦି ମୋତେ କିଛି ସଜେସନ୍ ଦେଇ କହିବେ, ମୁଁ ଆପଣଙ୍କ ପ୍ରୋସେସରେ ଲଗେଇବି। ଆଉ ମୁଁ ଚାହୁଁଛି ଲୋକମାନେ ଦେଖନ୍ତୁ ମୋ ଭିଡ଼ିଓ। ମୁଁ ଯୋଉ ଚାଷ କରୁଛି ତା ଦେହରେ କିଛି ମାନେ ରାସାୟନିକ ସାର ମୁଁ ୟୁଜ୍ କରୁନି, ନା ପଟାସ ଗ୍ରୁମର କିଛି କରୁନି। ଆମର ଗାଈ ଅଛନ୍ତି, ମୁଁ ଗୋବର ଖାତ ବହୁତ ରଖିଛି। ମୁଁ ସେଇ ଗୋବର ଖାତରେ ସବୁ ପରିବା ଚାଷ କରୁଛି। ହାଟରେ ଆମ ଭୁବନା ଭାଇ ଦୋକାନ ଅଛି, ସେ ଦୋକାନରୁ ଆଳୁ ବି ଆଣିଥିଲି, ଆଳୁ ବିହନ। ଦିଗା ଭାଇ ଦୋକାନରୁ ବି ଆଳୁ ବିହନ ଆଣିଥିଲି। ସେ ଆଳୁ ବିହନ ଦେଇଥିଲେ ମୋତେ, କିନ୍ତୁ ବହୁତ ବଢ଼ିଆ ଆଳୁ ହେଇଛି ମୋର। ମୋତେ ଆମ ଗାଁର ଗେଡ଼ ଭାଇ ଆଉ ବଣି ନନା ଏମାନେ ମୋତେ କହିଥିଲେ କି ଏଇଭଳି ହିସାବରେ ଚାଷ କଲେ ଠିକ ହବ। କଲ୍ୟାଣପୁରରୁ ବି ମୋର ସାଙ୍ଗ ଅଛନ୍ତି 2 ଜଣ, ମାନେ କାମ କରନ୍ତି ଆମ ଏଠି। ଆଉ ସେମାନେ ବି କହିଲେ, ମୋ ସାଙ୍ଗରେ ବି ଆସିକି ଯୋଗ ଦେଇକି ଲଗେଇଥିଲେ। ଆଉ ମୁଁ ସବୁ ତାଙ୍କ ଠାରୁ ଶିଖିଛି। ବିନା ରାସାୟନିକ ସାରରେ ଆମର ପରିବା ପତ୍ର ହଉଛି, ଭଲ ଫଳିଛି। ଆଉ ଭଲ ପ୍ରୋଟିନ ବି ତା ଦେହରେ ଅଛି। ଆମେ ଖାଇବୁ, ଲୋକମାନଙ୍କୁ ବି ଖୋଇବୁ। ମୁଁ ପ୍ରଥମ ବର୍ଷ ଯେତେବେଳେ ଆସିଥିଲି, ସେତେବେଳେ ମୋର ସଡ଼ୁ ଜଣେ ଅଛନ୍ତି ବୋଇତାଳ ପାଟଣା, ମୋର ସାନ ସଡ଼ୁ। ଆଉ ସେ ମୋତେ କହିଲେ କି ତାଙ୍କର ପୋଟଳ ଚାଷ ଭାରି କରନ୍ତି। ସେ ପୋଟଳ ଚାଷ ତାଙ୍କର 10 ଏକର ଖଣ୍ଡ ଲଗେଇଲେ। ସିଏ ମୋତେ ଆଣିକି 10-20 କିଲୋ ପୋଟଳ ଦେଲେ, କହିଲେ ଏଇଟାକୁ ଲଗା। ଆଉ ଲଗେଇଲେ, ଆଉ ସିଏ ବି ମୋ ସାଙ୍ଗରେ ଲଗେଇଲେ, ମୁଁ ବି ଲଗେଇଲି। ପୋଟଳ ବୋଲି ମାଡ଼ିଲା ଫୁଲ ଜୋରରେ ହେଲା, କିନ୍ତୁ ଫଳ ଆସିଲା ନାହିଁ। ଆମ ମାଟିଟା ତ ଅନ୍ୟ ମାଟି, ଏଠି ଖାଲି ଇଏ ଚାଷ ପାଇଁ ଠିକ, ପୋଟଳ ପାଇଁ ନୁହେଁ। ମୋର ଜଣେ ସଡ଼ୁ ଅଛନ୍ତି ବାଜଫଳା, ସେମାନେ ବି ଚାଷବାସରେ ବହୁତ କାମ କରୁଛନ୍ତି। ଆଉ ସିଏ ପରିବା ଚାଷ ତାଙ୍କର ବହୁତ ଭଲ ହୁଏ। ଆଉ ସିଏ ତାଙ୍କ ଠାରୁ ବି ମୁଁ ବହୁତ ଶିଖିଛି। ଆଉ ତାଙ୍କ ଘରକୁ ଯାଇକି ଦେଖିଛି, ସେମାନେ ଆସିକି ମୋ ସହିତ କହିଦେଇଛନ୍ତି କି ଏଇଟା ଏମିତି ଲଗାଅ, ସେଇଟା ସେମିତି ଲଗାଅ। ସେଇ ହିସାବରେ ମୁଁ କାମ କରିଛି। ଇଏ ହେଉଛି ପବିତ୍ର ଭିଲେଜ ଫାର୍ମିଂ। ଇଏ ଫାର୍ମିଂକୁ ଆପଣମାନେ ଦେଖନ୍ତୁ, ଆଉ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ମୁଁ ସବୁ କିଛି ଦେଖେଇବି ଆପଣଙ୍କୁ ପର ଭିଡ଼ିଓରେ। ଏଇ ଭିଡ଼ିଓରେ ଏତିକି ଦେଖିଲେ ମୁଁ ରହିଲି। ପବିତ୍ର ଭିଲେଜ ଫାର୍ମିଂକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଲେଖନ୍ତୁ କି ଆଉ କ'ଣ କ'ଣ କରାଯିବ, ମୁଁ ଆଗକୁ କ'ଣ କରିପାରିବି। ରହୁଛି, ଜୟ ଜଗନ୍ନାଥ।